ତେବେ ଜିମ୍ ଯିବା ପୂର୍ବରୁ କରନ୍ତୁ ନାହିଁ ଏହି କାମ, ନହେଲେ ଆପଣ ପଡ଼ିପାରିବେ ଅସୁବିଧାରେ। ୱେଲକମ୍ ଟୁ ମାଇ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍ ୱାର୍ଲ୍ଡ। ତେବେ ଯୁବପିଢ଼ି ଏବେ ଫିଟ୍ ଏବଂ ସୁସ୍ଥ ରହିବାକୁ ପସନ୍ଦ କରୁଛନ୍ତି। ତେବେ ଫିଟ୍ ରହିବା ପାଇଁ ଫ୍ରି ସମୟରେ ସେମାନେ ଜିମ୍ ଯାଉଛନ୍ତି। ତେବେ ଏନେଇ ସେମାନେ ଖାଦ୍ୟପେୟ ଉପରେ ଅଧିକ ଧ୍ୟାନ ମଧ୍ୟ ଦେଉଛନ୍ତି। ତେବେ ଜିମ୍ ଯିବା ପୂର୍ବରୁ ଅନେକ ସ୍ୱାସ୍ଥ୍ୟ ପକ୍ଷେ ହିତକର ଭାବି ଜୁସ୍ ମଧ୍ୟ ପିଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏପରି କିଛି ପାନୀୟ ରହିଛି ଯାହାକୁ ଜିମ୍ ଯିବା ପୂର୍ବରୁ ନ ପିଇବା ଭଲ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେବେ ପ୍ରଥମରେ ହେଉଛି ଚା କିମ୍ବା କଫି ପିଇ ଜିମ୍ ଯିବା ମୋଟେ ଉଚିତ ନୁହଁ, କାରଣ ଏପରି କଲେ ଶରୀରରେ ରକ୍ତ ପ୍ରବାହ ଧୀର ହୋଇଯାଏ। ତେବେ ଦ୍ୱିତୀୟରେ ହେଉଛି ଆଲକୋହଲ ଭଳି ଅମ୍ଳଯୁକ୍ତ ପାନୀୟ ମଧ୍ୟ ଶରୀରରେ ଅନେକ କୁପ୍ରଭାବ ପକାଇଥାଏ। ତେବେ ଫ୍ରେଣ୍ଡସ୍, ଏଥିରେ ସୁଗାରର ମାତ୍ରା ଭରପୁର ରହିଥାଏ। ତେବେ ଜିମ୍ ଯିବା ପୂର୍ବରୁ ଏହାକୁ ପିଇଲେ ଗ୍ୟାସ୍, ପେଟ ଫୁଲିବା, ହଜମ ନ ହେବା ଭଳି ସମସ୍ୟା ଦେଖାଦିଏ। ତେବେ ଜିମ୍ ଯିବା ପୂର୍ବରୁ ଫଳ ଖାଇବା ଉଚିତ ହୋଇଥିବା ବେଳେ ଏହାର ଜୁସ୍ କ୍ଷତିକାରକ ହୋଇଥାଏ। ତେବେ ଏଥିରେ ସୁଗାର ଥିବାରୁ ସମସ୍ୟା ସୃଷ୍ଟି କରିଥାଏ। ଏହାପରେ ଫ୍ରେଣ୍ଡସ୍ ହେଉଛି କ୍ଷୀର ପିଇ ଜିମ୍ ଯିବା ମୋଟେ ଉଚିତ ନୁହଁ। ତେବେ କ୍ଷୀର ସହ ଜଡ଼ିତ ପାନୀୟକୁ ଜିମ୍ ଯିବା ପୂର୍ବରୁ ତାହା ପିଇଲେ ପାଚନ ତନ୍ତ୍ରରେ ସମସ୍ୟା ଦେଖାଇଥାଏ। ତେଣୁ ଏସବୁ ପାନୀୟ ଠାରୁ ଦୂରେଇ ରୁହନ୍ତୁ।